ଜୟ ଜଗନ୍ନାଥ। ଏବେ ସାରା ଭାରତରେ କରୋନା ଭାଇରସକୁ ନେଇ ଆତଙ୍କ ଖେଳିଯାଇଛି। ତେଣୁ କରୋନାକୁ ଗୁଜବରେ ପରିଣତ କରନ୍ତୁ ନାହିଁ। ଗୁଜବଠୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, କରୋନା ସମ୍ବନ୍ଧିତ ସତର୍କତାକୁ ଲୋକଙ୍କ ସହିତ ସେୟାର କରନ୍ତୁ। ନମସ୍କାର ମାନନୀୟ ଦର୍ଶକ ମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସମର୍ଥକଗଣ। ଆଜି ମୁଁ ଏଇ କ୍ୟାମେରା ସାମ୍ନାରେ ଉପସ୍ଥିତ ହେବାର କାରଣ ଏହିକି ଯେ ଏବେ ସାରା ବିଶ୍ୱରେ ଗୋଟେ ମାତ୍ର ଭାଇରସ୍, ଯାହାର ନାମ ହେଉଛି କରୋନା ଭାଇରସ୍, ସିଏ ଆତଙ୍କରାଜ ସୃଷ୍ଟି କରିସାରିଲାଣି ଏବଂ ଏହା ମଧ୍ୟ ଇଣ୍ଡିଆରେ ଆତଙ୍କବାଦୀ ସୃଷ୍ଟି କରିସାରିଲାଣି। ତେଣୁ ବେଶୀ ଏପଟ ସେପଟ କଥା ନ କହିକି, ଇଆଡ଼ୁ ସିଆଡ଼ୁ ବକବାଜି ନ କରିକି ଆମେ ସିଧା ଟପିକ୍ ଉପରକୁ ଆସିବା, ଯାହାର ନାମ ହେଉଛି କରୋନାକୁ ଗୁଜବ କରୋନା। ଦର୍ଶକ ବନ୍ଧୁ, ଏବେକା ଯେ ପରିସ୍ଥିତି ଯାହା ହେଲାଣି, ଯଦି କରୋନା ଗୋଟେ ପାର୍ଟି ହବ, ଆମେ ତା ପାର୍ଟି ଆଗରେ ଚକୋଲେଟ୍ ଭଳିଆ ଝୁଲୁଛେ। ଯଦି ଟିକେ ଏପଟ ସେପଟ କିଛି ହେଲା, ତାହେଲେ ଆମେ ତା ପେଟକୁ ଯିବାଟା ଫାଇନାଲ। ତ ଏଇ ଜୀବନ ମରଣର ଖେଳ ଭିତରେ ମୋତେ କାହିଁ ଲାଗୁନି ଆମ ଲୋକମାନେ ସତର୍କ ହେଇଛନ୍ତି ବୋଲି। କାହିଁ ତାଙ୍କ କଥା ସୁଧୁରିବାର ଲକ୍ଷଣ ଟିକେ ବି ଦେଖାଯାଉନି। ଓଲଟା ସେମାନେ କରୋନାକୁ ନେଇକି ମଜା କରିସାରିଲେଣି। ଫେସବୁକ୍ ଖୋଲିଦେବ କରୋନା, ହ୍ୱାଟ୍ସଆପ୍ ଖୋଲିଦେବ କରୋନା, ଟିକଟକ୍ ଖୋଲିଦେବ କରୋନା। ଯଦି ଏତେ କରୋନା କରୋନା ହଉଛ, ଏତେ ସେୟାର କରୁଛ, ତାହେଲେ କରୋନା ଉପରେ ଲୋକମାନେ କେମିତି ସତର୍କ ହେବେ, ସେଇଟା ସେୟାର କରୁନ। ଉଲ୍ଟା ତ ତମେ ମାନେ ଏଇଟାକୁ ନେଇକି ଗୋଟେ ଗୁଜବରେ ପରିଣତ କରିସାରିଲଣି। ମାନେ ଟାଉନରୁ ଟିକେ ଖାଲି ବାହାରକୁ ପଳେଇ ଆସିବେ, ଗାଁ ଗଣ୍ଡା ପହଞ୍ଚିବେ, ସେମାନେ କରୋନା ଗୋଟେ ରୋଗ ବୋଲି ବି ଜାଣିନାହାନ୍ତି। ଏମାନେ ତ କରୋନାକୁ ଗୋଟେ ଭୂତ, ପ୍ରେତ, ଡାହାଣୀ, ଚିରକୁଣି, ପେତାଶୁଣି ଇତ୍ୟାଦି ଇତ୍ୟାଦି ଭାବି ସାରିଲେଣି। ଆଉ କିଛି ଲୋକ ରାତିରେ ଶୋଇଥିବେ ଶୋଇଥିବେ, ହଠାତ୍ କ'ଣ ତାଳକୁ ଉଠିବ ମୁଁ ତ ଜାଣିନି, ସିଧା ଶାବଳ ଖଣ୍ଡେକୁ ନେଇକି ତୁଳସୀ ଚଉରା ମୂଳ ଖୋଳିବାରେ ଲାଗିଥିବେ। ସକାଳୁ ତାକୁ ଯଦି ପଚାରିବି, "ରେ ଭାଇ, ତୁ କାହିଁକି ରାତିରେ ସେ ତୁଳସୀ ଚଉରା ମୂଳ ଖୋଳୁଥିଲୁ କି?" ସେ କହିବ, "ମୁଁ ଅମିକ ଘରକୁ ଯାଇଥିଲି, ତାଙ୍କ ଘରୁ ପୁରା ଶୁଣିକି ଆସିଥିଲି ଯେ ରାତିରେ ଶାବଳ ନେଇକି ତୁଳସୀ ଚଉରା ମୂଳ ଖୋଳିବୁ, ଯଦି ଅଙ୍ଗାର ଖଣ୍ଡେ ବାହାରିଲା ତାକୁ ଆଣିକି ମୁଣ୍ଡରେ ଲଗେଇବୁ, କରୋନା ଆଉ ତୋ ପାଖ ପହଞ୍ଚିବ।" ଆଶ୍ଚର୍ଯ୍ୟ! ମାନେ ଏମାନଙ୍କ କାର୍ଯ୍ୟକଳାପ ଦେଖି ମୁଁ ମୁଣ୍ଡରେ ହାତ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, କେତେ ବଡ଼ ବଡ଼ ସାଇଣ୍ଟିଷ୍ଟ, କେତେ ବଡ଼ ବଡ଼ ଡକ୍ଟର, ଏମାନେ ସବୁ ସଚେତନତାର ବାଟ ବତେଇଲେଣି, କେତେ କେତେ ଗାଇଡ଼ଲାଇନ୍ ସବୁ ଲାଗୁ ହେଲେଣି। ହେଲେ ଆମ ଲୋକ ତାଙ୍କ ବୁଦ୍ଧି ଆପଣ କେବେ ଛାଡ଼ିବେନି। ହାତୀ ବୁଡ଼ିଗଲାଣି, ମେଣ୍ଢା ପଚାରୁଛି ପାଣି କେତେ। କରୋନା ଯେତେବେଳେ ନୂଆ ନୂଆ ବାହାରିଲା, ସେତେବେଳେ ଗୋଟେ ଗୁଜବ ସୃଷ୍ଟି ହେଲା କ'ଣ ନା ଯେ ମଦ ପିଇଲେ କରୋନା ହବନି। କହିରେ ମହାପୁରୁଷ ମାନେ, ଏତେ ସବୁ ବୁଦ୍ଧି ତମ ମୁଣ୍ଡକୁ ଆସୁଛି କୋଉଠୁ? ତମେ ମାନେ ସତର୍କ କରାଉଛ ନା ମଦ ପିଇବା ପାଇଁ ଗୋଟେ ଗୋଟେ ନୂଆ ବାଟ କାଢୁଛ? ସେମାନେ ତ ଆଗରୁ ଯାହା ମଦ ପିଇକି ଗଣ୍ଡଗୋଳ କରୁଥିଲେ, ରାସ୍ତାରେ ଦରମଲା ହେଇକି ପଡୁଥିଲେ, ସେତିକିରେ ମନ ଶାନ୍ତି ହେଲାନି, ପୁଣି ଏଇଭଳିଆ ଗୋଟେ ଗୋଟେ ଉପାୟ କାଢିକି ତାଙ୍କୁ ଆହୁରି ମଦ ପିଇବା ପାଇଁ ଉସ୍କଉଛ। ଆଉ ଗୋଟେ କଥା ଏବେ ଜାଣିଛନ୍ତି, ଏବେ ନୂଆ ନୂଆ ମେମ୍ବର ସବୁ ମଦୁଆମାନଙ୍କ ଗୋଷ୍ଠୀରେ ଜଏନ୍ ହେବା ଷ୍ଟାର୍ଟ ହେଲେ। ତାଙ୍କୁ ଯଦି ବୁଝିବ, "ଭାଇରେ, ଏଇଟା ଗୁଜବ, ମଦ ପିଇବାଟା ଭଲ ନୁହେଁ," ସେ ତାର ମହାଭାରତ ଶୁଣିବ। କହିବ, "ତୋ ବାପ ଦଉଛି ପଇସା ମତେ ମଦ ପିଇବା ନାଇଁ? ମୁଁ ମୋର ବଞ୍ଚିବା ନାଗି ପିଉଛି। ତୋର ବଞ୍ଚିବାର ନାହିଁ, ତୁ ପିଇନି, ପଳା ଏଠୁ।" ଏବେ ଯାହାକୁ କଲ୍ କରିବ କି ୟୁଟ୍ୟୁବ୍ ଖୋଲିଦେବ, ଚାରିଆଡ଼େ ଖାଲି ସତର୍କତାର ବାର୍ତ୍ତା ଚାଲିଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଗୋଟେ ଜାଗାରେ ଠୁଳ ହେଇକି କଥାବାର୍ତ୍ତା ହେବ ନାହିଁ। ଏଇ ଭିତରେ ବି କିଛି ମହାପୁରୁଷ ଏମିତି ଅଛନ୍ତି ଯେ 10-12 ଜଣ ଗୋଟେ ଜାଗାରେ ଠୁଳ ହେଇକି କରୋନା ଉପରେ ଡିସ୍କସନ୍ କରିବାକୁ ଲାଗିଥିବେ, ଯେମିତି କରୋନା ତାଙ୍କ ମାଉସୀ ପୁଅ ଭାଇ, ତାଙ୍କୁ ଆସିକି ଗୁଟୁକା ଦେଇଯିବ, ଖଇନି ଦେଇଯିବ, ସାଙ୍ଗ ହେଇକି ଖାଇକି ଯିବେ। ଯଦି ପୃଥିବୀ ଧ୍ୱଂସ ବି ହେଇଯାଉଥିବ ନା, ଏ ଲୋକମାନେ ସେମିତି ଗୋଟେ ଜାଗାରେ ଠୁଳ ହେଇଯିବେ, ପୁଣି ସେମିତି ଡିସ୍କସନ୍ କରିବା ଷ୍ଟାର୍ଟ କରିଦେବେ। ସରକାର ଏଠି କେତେ କ'ଣ ଗାଇଡ଼ଲାଇନ୍ ସବୁ ଲାଗୁ କଲେଣି, ହେଲେ ଏମାନଙ୍କ ମନରେ ଟିକେ ବି ଭୟ ନାହିଁ। ଆଉ କେତେ କ'ଣ କଲେ ତମମାନେ ସୁଧୁରିବ ରେ? ସତ କହିବାକୁ ଗଲେ କିଛି ଲୋକ ଏମିତି ବି ଏବେ ଅଛନ୍ତି ଯେ ଏଇଟା ଗୋଟେ ରୋଗ ବୋଲି ବି ଆଜି ଯାଏଁ ଜାଣିନାହାନ୍ତି। ଏଇ କିଛି ଦିନ ତଳେ ଗୋଟେ ବୁଢ଼ା ମଉସାକୁ ସତର୍କ କରିବା ପାଇଁ ଯାଇ କହିଲି, "ମଉସା, ଯୁଆଡ଼େ ବି ଯିବ ଦୟାକରି ମାସ୍କ ପିନ୍ଧିବ, ନହେଲେ ଗାମୁଛା କି ରୁମାଲ ଖଣ୍ଡେ ମୁହଁରେ ବାନ୍ଧିକି ଯିବ।" ମୁଁ ଭାବିଲି ଯେ ମୋ ଆଖପାଖ ଲୋକମାନଙ୍କୁ ସତର୍କ କରିବା ମୋର କର୍ତ୍ତବ୍ୟ। ହେଲେ ସେ ମଉସା ମୋତେ କ'ଣ କହିଲା ଜାଣିଛନ୍ତି? କହିଲା, "ମୁଁ କ'ଣ କାହାର ପଇସା ଉଧାର ଖାଇଛି ଯେ ମୁଁ ମୁହଁରେ କପଡ଼ା ବାନ୍ଧି ଲୁଚି ଲୁଚି ବୁଲିବି?" ମୁଁ କହିଲି, "ନାଇଁ ମଉସା, ସେମିତି କିଛି କଥା ନାହିଁ। ତମେ ଯଦି ମୁହଁରେ କିଛି ନ ବାନ୍ଧିବ, ତେବେ ତମକୁ କରୋନା ଆଟାକ୍ କରିପାରେ।" ସେ ବୁଢ଼ା ମୋତେ ଗରମ ହେଇ କହୁଛୁ, "ସେ କିଏ ଏବେ ମୋତେ ଆଟାକ୍ କରିବ? ତା ଠେଙ୍ଗାର ପିଟି ତା ଦେହରୁ ଚମଡ଼ା ଉତାରି ଦେବି। କ'ଣ ଭାବିଛି କି ସିଏ ମୋତେ? ଆଁ? ମୁଁ ବୁଢ଼ା ହେଇଗଲି ବୋଲି କ'ଣ ଭାବିଛି ସିଏ ମୋତେ? ଏବେ ବି ଏ ଦେହ ଭିତରେ ଯେତିକି ବଳ ଅଛି, 100 ଜଣଙ୍କୁ ମୁଁ ଛେଚି ପକେଇବି।" ମୁଁ କହିଲି, "ମଉସା, ମୋର ଭୁଲ ହେଇଗଲା। ମୁଁ ସେ କରୋନାକୁ ମନା କରିଦେବି, ଆପଣଙ୍କ ପାଖକୁ ଆସିବନି, ଆପଣ ଯାଆନ୍ତୁ।" ଏଠି କେହି କିଛି ମାନିବାକୁ ରାଜି ହିଁ ନାହାନ୍ତି, ତ ଷଣ୍ଢକୁ ଭାଗବତ ପଢ଼େଇକି ଲାଭ କ'ଣ? ସବୁ କଥାକୁ ସାଇଡ଼ରେ ରଖି ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଜଣେ ଭାରତୀୟ ନାଗରିକ ବୋଲି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଯେଉଁମାନେ ବି କହୁଥିଲେ ଯେ ମୁଁ ଇଟାଲୀରେ ଜନ୍ମ ହୋଇଥାନ୍ତି କି ଆମେରିକାରେ ଜନ୍ମ ହୋଇଥାନ୍ତି କି, ମୋ ଲାଇଫ୍ ଷ୍ଟାଇଲଟା ପୁରା ସେଟେଲ୍ ହେଇଯାଇଥାନ୍ତା, ଏ ଇଣ୍ଡିଆରେ କ'ଣ ଅଛି? ଇଣ୍ଡିଆରେ କିଛି ନାହିଁ, ଏଠି ଜନ୍ମ ହେଇକି ଆମ ଲାଇଫ୍ଟା ପୁରା ସ୍ପଏଲ୍ ହେଇଗଲା, ଆଜି ସେମାନେ ବି ବୁଝିପାରୁଥିବେ ଯେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମ ଦେଶର ଲୋକମାନେ ଯେଉଁମାନେ ବାହାରେ ଅଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ଆଣିବ, ତାଙ୍କୁ ଆଣିକି କେମିତି ଟ୍ରିଟମେଣ୍ଟ କରିବ, ସେସବୁ ଉପରେ ସେ ଧ୍ୟାନ ଦେଉଛି। କିନ୍ତୁ ଏଇଭଳି ପରିସ୍ଥିତିରେ ଇଟାଲୀ କ'ଣ କରୁଛି? ଯଦି ତାଙ୍କ ଦେଶର ଲୋକ ଯଦି କିଏ ବାହାରେ ଅଛି, ଯଦି ତା କ୍ଷେତ୍ରରେ ପଜିଟିଭ୍ ବାହାରୁଛି, ତେବେ ତାକୁ ନିଜ ଦେଶକୁ ନେବା ପାଇଁ ମନା କରିଦେଉଛି। ହେଲେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆଣି ତାଙ୍କୁ ଗେଷ୍ଟ ହିସାବରେ ରଖି ତାଙ୍କର ମଧ୍ୟ ଟ୍ରିଟମେଣ୍ଟ କରୁଛି। ତେଣୁ ମୁଁ ନିଜକୁ ଜଣେ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛି। ଶେଷରେ ମୁଁ ଏତିକି କହିବି ଯେ ଭୟଭୀତ ହୁଅନ୍ତୁ ନାହିଁ, ଜମାରୁ କରୋନାକୁ ଡରନ୍ତୁ ନାହିଁ। ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ସେସବୁକୁ ପାଳନ କରନ୍ତୁ, ସତର୍କ ରୁହନ୍ତୁ, ସଫାସୁତୁରା ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ପିଲାମାନେ, ମୁଁ ଗୌରା ଅଜା। ମୁଁ ଖୁବ୍ ଶୀଘ୍ର ମୋ ସାଥିରେ ଟୁଆଁ ଆଉ ଟୁଇଁକୁ ଷ୍ଟାର କାର୍ଟୁନ ଟାଇମକୁ ନେଇକି ଆସୁଛି ଟୁଆଁ ଟୁଇଁର ଗପ କହିବାକୁ। ବୁଝିଲ ପିଲେ? କିଛି ନୂଆ କଥା ଶିଖିବା, ମଜା କରିବା।